ଫେରିଛି ଆସିଣ। ଶରତର ଶୁଭ୍ର ଆକାଶରେ ଦୋଳା ଦୋଳା ମେଘଙ୍କ ଲମ୍ବା ପଟୁଆର, ମାଟିରେ କାଶତଣ୍ଟି ଫୁଲର ଚଅଁର, ପୁଣି ନଦୀରେ କାଚକିନ୍ଦୁ ପାଣିର ଉନ୍ମାଦନା, ଏଠି ସେଠି ସବୁଠି ଶୁଭ୍ରତାର ରଙ୍ଗ, ପବିତ୍ରତାର ମହମହ ବାସ୍ନା। ମା ଆସୁଛନ୍ତି। ମା ସିଏ ଆଦ୍ୟ ଶକ୍ତି, ତାଙ୍କ ଆଗମନରେ ଉତ୍ସବ ମୁଖରିତ ଦେବୀ ପୀଠମାନ। ପବିତ୍ର ଦଶହରା ଉପଲକ୍ଷେ ପୀଠର ଦେବୀମାନଙ୍କୁ ନେଇ ଅର୍ଗସ୍ ନ୍ୟୁଜ୍ର ସ୍ୱତନ୍ତ୍ର ଉପସ୍ଥାପନା ଶକ୍ତିପୀଠ, ସେପ୍ଟେମ୍ବର 25ରୁ ପ୍ରତିଦିନ ରାତି 8ଟାରେ ଓ ପୁନଃ ପ୍ରସାରଣ ଅପରାହ୍ନ 2:30। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଶ୍ରୀଜଗନ୍ନାଥ ସଂସ୍କୃତିର ଅନେକ ରହସ୍ୟ ଏବଂ ରହସ୍ୟ ଭିତରେ ମାଙ୍କର ଉପାସନା, ଏହିଭଳି ଅନେକ ତଥ୍ୟ ଆଉ ତତ୍ତ୍ୱକୁ ଧରି ଆମର ସ୍ୱତନ୍ତ୍ର ଉପସ୍ଥାପନା ଶ୍ରୀଜଗନ୍ନାଥ ସଂସ୍କୃତିରେ ମାତୃବନ୍ଦନା, କେବଳ ଅର୍ଗସ୍ ନ୍ୟୁଜ୍।